ଚୁ ମିଳିଲା। ତୁ କଣ ଆଗ ଆଗ ଖାଇବା ପଳାଉଛୁ, ତତେ କଣ ଦେବି? ଏଟା ତତେ ଦିଆ ହବନି। ପୋକ ତୋ ଯୋଗୁ ସେମିତି ହେଇଗଲା, ଫିଙ୍ଗିଦେଲି। ମୁଁ ଯାଉଛି ଆଉ ଗୋଟେ ନୂଆ ଆଣିବି। ତୁ ମୋ ପଛେ ପଛେ ଆସୁନା, ତୁ ଯା ମୁଁ ପଛେ ପଛେ ଆସୁଛି। ଆସିଗଲା, ଆଇସ୍କ୍ରିମ୍ ଅଛି ଦେଖିବା। ଅଛି ହେଇନିଆ ଧର। ଦିଅ ଆଉ ତତେ ଦେବିନି, ମୁଁ ଏକା ଖାଇବି। ତୋର ଆଇସ୍କ୍ରିମ୍ ମଜା ଛାଡ଼ିବ ଆଜି। କଣ ହେଲା ତୋ ପାଖକୁ, କଣ କେମିତି ଚାଲିଗଲା ଇଏ? ମୁଁ କଣ କରିବି? ବୁଝିଲେ କେବେ ହେଲେ ଲୋଭ କରି ସାଙ୍ଗ ଦେଇ ଖାଇବ ନା।